ଯାହା ହେଉଛି ସବୁ କଲ୍ୟାଣ। ଏ କଥା ଯେତେବେଳେ ଠିକ୍ ସମସ୍ୟା ଥିବ, ସଙ୍କଟ ଥିବ, ବ୍ୟକ୍ତିଙ୍କୁ ଭଲ ଲାଗେନି। କିନ୍ତୁ ବାସ୍ତବିକ ଦୁଃଖ, ସୁଖ, ରୋଗ, ଚିନ୍ତା, ଟେନସନ୍ ଯାହା ହେଉଛି ସବୁ କଲ୍ୟାଣ। ସବୁ ପଛରେ ଏକ ବହୁତ ବଡ଼ ରହସ୍ୟ, ଏକ ସତ୍ୟ ଲୁଚି ରହିଛି। ସେଇ ଅବସରରେ ଏକ ଛୋଟ କାହାଣୀ ଟିକେ ଉପସ୍ଥାପନା କରୁଛି। ଏକ ବଗିଚାରେ ଗୋଟେ ସୁନ୍ଦର ଗଛଟା ଦିନ ପ୍ରତିଦିନ ବହୁତ ଭଲ ଭାବରେ ବଢ଼ି ଚାଲିଲା। ଏତେ ସୁନ୍ଦର ଭାବରେ ବଢ଼ି ଚାଲିଲା ଯେ ସେ ମନେ ମନେ ବହୁତ ଖୁସି ହେଲା। ସେ ଭାବିଲା କି ମୁଁ ଏଇ ଯେଉଁ ବଢ଼ୁଛି, ମୋତେ ମାଳି ଦେଖିଲେ ବହୁତ ପ୍ରସନ୍ନ ହେଇଯିବ। କିନ୍ତୁ ମାଳି ଯେତେବେଳେ ଆସିଲା, ବଗିଚାକୁ ଦେଖିଲା, ଗଛଟି ଏତେ ସୁନ୍ଦର ଭାବରେ ବଢ଼ିଥିବା ଦେଖି ସେ ସାଙ୍ଗେ ସାଙ୍ଗେ ଘରକୁ ଯାଇ ଯେଉଁ ବଗିଚାରେ ଯେଉଁ କଇଁଚିରେ କାଟନ୍ତି ଗଛକୁ, ଟକ୍ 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 କରି କାଟି ପକାଇଲା। ଗଛଟି ପୁରା ଭାଙ୍ଗି ପଡ଼ିଲା। କହିଲା, ମୁଁ ଏତେ କଷ୍ଟରେ ଉପରକୁ ଉଠିଲି, ଏହାପରେ ମୋତେ ମାଳି ପ୍ରଶଂସା ନ କରିକି ମୋତେ କାଟି ପକାଇଲା। ବହୁତ ମନ ଦୁଃଖରେ ରହିଲା। କିଛି ଦିନର ଅନ୍ତରାଳରେ ଝଡ଼ ତୋଫାନ ଆସିଲା। ଝଡ଼ ତୋଫାନରେ ପ୍ରାୟ ସବୁ ଗଛ ସବୁ ଭାଙ୍ଗି ପଡ଼ିଲା, ସବୁ ମୋଡ଼ି ହେଇଗଲା, ଯେମିତି ଫାଟିଯାଏ ନା, ଫାଟିଗଲା। କିନ୍ତୁ ଇଏ ଗଛଟା ଆର କିଛି ହେଲାନି। ଏ ଝଡ଼ ପରେ ପରେ ଗଛକୁ ସେଠୁ ଅନୁଭୂତି ହେଲା କି ଦେଖ, ମାଳି ଯଦି ମୋତେ ନ କାଟିଥାନ୍ତା, ଅନ୍ୟ ଗଛ ଭଳିଆ ବି ମୁଁ ବି ସେମିତି ମୋଡ଼ି ହେଇଥାନ୍ତି ଆଉ ମୁଁ ଉଠିବାରେ ବହୁତ ସମୟ ମୋତେ ଲାଗିଥାନ୍ତା। ଇଏ କାହାଣୀର ଭାବାର୍ଥ ଏଇଆ ଯେ ଯେତେବେଳେ ଆମେ ଆମ ନିଜ ଗୋଡ଼ରେ ନିଜ ଇଚ୍ଛାରେ ଉପରକୁ ଉଠିବା ପାଇଁ ଚେଷ୍ଟା କରେ, ଆମକୁ ଈଶ୍ୱର, ବିଧାତା ବଡ଼ଙ୍କୁ ନିମିତ୍ତ କରି, ଗୁରୁଙ୍କୁ ନିମିତ୍ତ କରି, ବାପା ମାଆଙ୍କୁ ନିମିତ୍ତ କରି, ଆମ ହିତକାଂକ୍ଷୀଙ୍କୁ ନିମିତ୍ତ କରି ଆମ ଇଚ୍ଛାକୁ କ'ଣ କରନ୍ତି? ଟକ୍ ଟକ୍ କରି କାଟି ପକାନ୍ତି। ଆମକୁ ସେହି ସମୟରେ ଭାରି ରିଆକ୍ସନ୍ ହୁଏ, ବହୁତ ଦୁଃଖ ହୁଏ, ବହୁତ ଚିଡ଼ଚିଡ଼ା ଲାଗେ। ଭାବେ ଯେ ଏଠି ମାନେ ଇଏ କ'ଣ ପାଇଁ ମୋତେ ଅଟକାଉଛନ୍ତି, ଇଏ କ'ଣ ପାଇଁ ମୋ ସାଙ୍ଗରେ ଏମିତି କଲେ। କିନ୍ତୁ କିଛି କ୍ଷଣ ଅପେକ୍ଷା ପରେ ବୁଝା ପଡ଼େ ଯେ ଆ ପଛରେ ସତ୍ୟାସତ୍ୟ କ'ଣ ଥିଲା, ବହୁତ ବଡ଼ କଲ୍ୟାଣ ଥିଲା। କାହିଁକି ନା ଏ ଜୀବନରେ ଆମକୁ ଆଗକୁ ଯିବା ପାଇଁ ହେଲେ ବହୁତ ସହନଶୀଳ, ବହୁତ ଦିବ୍ୟ ଗୁଣ, ବହୁତ ଅନୁଭବ ବି ଦରକାର। ଖାଲି ଆଗକୁ ମାଡ଼ି ଯିବାଟା, ସଫଳତାର ପାଇଯିବାଟା ବଡ଼ କଥା ନୁହେଁ। ବାସ୍ତବିକ slow and steady win the race, ଏଇ ସୂତ୍ରରେ ଯଦି ଆମେ ଆଗକୁ ଯିବା, ତାହେଲେ ଜୀବନ ସଦା ସୁଖମୟ।